ଆପଣ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୁଅନ୍ତି, ଏହା ଏକ ଜୀବନର ଅଂଶ। ସମସ୍ୟା ଗୁଡ଼ିକ ଆସିବ, କିନ୍ତୁ ଏହା ଚିରସ୍ଥାୟୀ ନୁହେଁ। ଏ ପର୍ଯ୍ୟନ୍ତ ଯେଉଁମାନେ ବଡ଼ ବଡ଼ ସଫଳତା ହାସଲ କରିଛନ୍ତି, ସେମାନେ ମଧ୍ୟ କଠିନ ସମୟ ଦେଖିଛନ୍ତି। ଏହି କଥାକୁ ସର୍ବଦା ମନେ ରଖନ୍ତୁ, ସମୟ ଚକ୍ର ଘୁରେ, ବଦଳ ଅପରିହାର୍ଯ୍ୟ। ଯେଉଁମାନେ ଧୈର୍ଯ୍ୟ ଧରନ୍ତି, ସେମାନେ ଜିତନ୍ତି। ଏହି ଯୁଗରେ କେହି ଜନ୍ମଠାରୁ ସଫଳ ହୋଇନାହାନ୍ତି। ଏକ ନିଶ୍ଚିତ ସମୟ ପରେ ଯେଉଁମାନେ ଧୈର୍ଯ୍ୟର ସହିତ କାମ କରନ୍ତି, ସେମାନେ ସଫଳତା ଲାଭ କରନ୍ତି। ଶ୍ରୀକୃଷ୍ଣ ତାଙ୍କ ବାଣୀରେ କହିଛନ୍ତି, ଯଦି ତୁମେ ଆଶା ଛାଡ଼ିଦିଅ, ତେବେ ଜୀବନ ମଧ୍ୟ ନିରର୍ଥକ ହୋଇଯିବ। ମୋତେ ଭଲ ପାଅ, କିନ୍ତୁ ନିର୍ଭର କର ନାହିଁ। ମୁଁ ତୁମକୁ ଦୁଃଖିତ କରିବି ନାହିଁ। ପ୍ରେମ ଏକ ଭକ୍ତି ଅଟେ, ଯେଉଁଥିରେ ଅଭିମାନ ନଥାଏ। ଯଦି ମୋତେ ଭଲ ପାଅ, ତେବେ ମୋ ଉପରେ ବିଶ୍ୱାସ କର, ମୁଁ ତୁମକୁ ସହଯୋଗ କରିବି। ଯେଉଁ ପ୍ରେମ ମଧ୍ୟରେ ଅଭିମାନ ନଥାଏ, ସେଇ ପ୍ରେମ ଅମର ଅଟେ। ମୋ ଜୀବନ ଅପରିହାର୍ଯ୍ୟ ନୁହଁ, କିନ୍ତୁ ମୋ ପ୍ରେମ ଅମର ଅଟେ। ମୁଁ ଅଛି ନା, ତୁମେ ଦୁଃଖିତ କାହିଁକି ହଉଛ? ଯଦି ମୁଁ ତୁମ ପାଖରେ ଅଛି, ତେବେ ତୁମକୁ ଆଉ କାହାର ଆବଶ୍ୟକତା ନାହିଁ। ପ୍ରେମ କେବଳ ଅନ୍ୟର ଅପେକ୍ଷା କରେ ନାହିଁ, ସେ ନିଜେ ନିଜର ଆପଣାର ଅଟେ। ଯେଉଁଠି ଭକ୍ତି ଅଛି, ସେଇଠି ପ୍ରେମ ଅଛି। ତୁମ ମନରେ ଭକ୍ତି ରଖ, ତୁମର ସମସ୍ତ ଦୁଃଖ ଅପସରଣ ହେବ। ଯେଉଁଠି ଭଗବାନ ବିଶ୍ୱାସ ଅଛି, ସେଇଠି ଆଶୀର୍ବାଦ ଅଛି। ମୁଁ ଅଛି ନା, ତୁମେ ଆଉ ଭୟ କାହିଁକି କରୁଛ? ଏଠି ଜୀବନ ଅପେକ୍ଷା ଅଧିକ ଜଟିଳ ପ୍ରେମ। ଯଦି ଭଗବାନ ତୁମ ସାଥିରେ ଅଛନ୍ତି, ତେବେ ଜଗତରେ କିଏ ଏଥିରେ ମହତ୍ଵ ରଖେ? ଭଗବାନ ଶ୍ରୀକୃଷ୍ଣ ଆଉ ମଧ୍ୟ କହିଛନ୍ତି, ଯଦି ମୁଁ ତୁମ ସହିତ ଅଛି, ତେବେ ତୁମର ଦୁଃଖ କିପରି ଆସିବ? ଭକ୍ତି ମଧ୍ୟ ଏକ ପ୍ରେମ ଅଟେ, ଯେଉଁଥିରେ କେବେ ଦୁଃଖ ଥାଏ, କେବେ ସୁଖ ଥାଏ। ଯଦି ତୁମେ ମୋ ସହିତ ଅଛ, ତେବେ ମୁଁ ତୁମ ଜୀବନ ସାର୍ଥକ କରିଦେବି। ଏହି ଜଗତ ହେଉଛି ଏକ ରଙ୍ଗମଞ୍ଚ, ଯେଉଁଠି ମୁଁ ତୁମ ସହିତ ଅଛି। ତୁମେ ମୋ ପ୍ରେମ ଅଟ, ତେବେ ଆଉ ଭୟ କାହିଁକି କରୁଛ? ପ୍ରେମ ଅଟେ ଏକ ସଂଯୋଗ, ଯେଉଁଥିରେ ହୃଦୟ ଜଡ଼ି ରହେ। ମୁଁ ତୁମକୁ ଦୁଃଖିତ ଦେଖିପାରିବି ନାହିଁ, ତେଣୁ ମୋ ଉପରେ ବିଶ୍ୱାସ ରଖ। ମୁଁ ଅଛି ଏବଂ ଏକ ଦିନ ଅବଶ୍ୟ ତୁମ ସମସ୍ତ ଦୁଃଖ ଦୂର କରିଦେବି। ଯିଏ ଯାହା କହୁଛି, ତାକୁ କହିବାକୁ ଦିଅ। ମୁଁ ଯେଉଁଠି ଅଛି, ସେଇଠି ନ୍ୟାୟ ଅଛି। ମୋ ପ୍ରେମ ଅଛି ଯେଉଁଠି, ସେଠି କେବେ ଦୁଃଖ ଦୀର୍ଘସ୍ଥାୟୀ ହୁଏ ନାହିଁ। ମୋ ଉପରେ ବିଶ୍ୱାସ ରଖ ଏବଂ ମୋ ନାମ ସ୍ମରଣ କର, ତୁମର ସମସ୍ତ ଭୟ ଦୂର ହେବ। ତୁମେ ଯଦି ନିଜ ଉପରେ ବିଶ୍ୱାସ ରଖ, ମୁଁ ତମ ସହିତ ଅଛି। ସମସ୍ତେ ତୁମ ବିପକ୍ଷରେ କଥା କହୁଛନ୍ତି, କିନ୍ତୁ ଚିନ୍ତା କର ନାହିଁ। ଦିନ ବଦଳିବ ଏବଂ ସମସ୍ତେ ତୁମର ଉଦାହରଣ ଦେବେ। ମୋ ଭକ୍ତ ଦୁଃଖିତ ହୁଏ ନାହିଁ, କାରଣ ସେ ଜାଣେ ମୁଁ ତା ସହିତ ଅଛି। ଯେଉଁଠି ଆଶା ଅଛି, ସେଇଠି ଜୀବନ ଅଛି। ତୁମେ ଆଶା ହରେଇବା ଉଚିତ ନୁହଁ। ଯଦି ତୁମେ ନିର୍ଭୟ ହୋଇ ନିଷ୍ଠାର ସହ କାମ କର, ତେବେ ସଫଳତା ନିଶ୍ଚିତ। ଯଦି ତୁମେ ନ୍ୟାୟ ରାସ୍ତାରେ ଅଛ, ତେବେ ଅନ୍ୟମାନଙ୍କର ଅସତ୍ୟ କଥାର ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଅନ୍ୟମାନଙ୍କ ଅପମାନ ଦ୍ୱାରା ତୁମେ ଦୁଃଖିତ ହେବା ଉଚିତ ନୁହଁ। ମୁଁ ତମ ସହିତ ଅଛି। ଯେଉଁଠି ଏକା ଅନୁଭବ କରୁଛ, ସେଠି ଭଗବାନ ଅଛନ୍ତି। ତୁମେ ଏକା ନୁହଁ। ଯଦି ଜୀବନରେ ଏକ ଦିନ ଦୁଃଖ ଆସିଥାଏ, ତେବେ ଆଉ ଏକ ଦିନ ସୁଖ ନିଶ୍ଚିତ ଆସିବ। ଯେଉଁମାନେ ଆଜି ତୁମକୁ ଅପମାନ କରୁଛନ୍ତି, ସେମାନେ ଆସନ୍ତାକାଲି ତୁମର ଗୁଣଗାନ କରିବେ। ଯଦି ତମେ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବ, ତେବେ ଅନ୍ୟମାନଙ୍କର ନିନ୍ଦା ତୁମର ସର୍ବନାଶ କରିପାରିବ ନାହିଁ। ତୁମେ କେବେ ଅନ୍ୟମାନଙ୍କ ଜୀବନକୁ ଦେଖି ଦୁଃଖିତ ହେବ ନାହିଁ। ପ୍ରତ୍ୟେକଙ୍କ ଜୀବନ ଏକ ଅଭିଯାନ ଅଟେ। ଯେଉଁମାନେ ନିଷ୍ଠାର ସହ କର୍ମ କରନ୍ତି, ତାଙ୍କ ସଫଳତା ଏବଂ ମୂଲ୍ୟାଙ୍କନ ନିଶ୍ଚିତ। ମୋ ଉପରେ ବିଶ୍ୱାସ ରଖ। ଯେଉଁଠି ପ୍ରେମ ଅଛି, ସେଇଠି ଭୟ ନାହିଁ। ଆପଣ ଜାଣନ୍ତି କି, ଶ୍ରୀକୃଷ୍ଣ ନିଜ ଜୀବନରେ ବହୁତ ସମାଲୋଚନା, ବିପରୀତ ପରିସ୍ଥିତି ଏବଂ ନିନ୍ଦା ଦେଖିଛନ୍ତି। ଯେତେବେଳେ ସେମାନେ ମଥୁରାରେ ଥିଲେ, ଅନେକ ତାଙ୍କୁ ଭିନ୍ନ ଭିନ୍ନ ଭାବରେ ବୁଝିଥିଲେ, କିନ୍ତୁ ସେ କେବେ ଅନ୍ୟମାନଙ୍କ ମତରେ ଚାଲି ନଥିଲେ। ନିଜ ଉପରେ ଅଟଳ ବିଶ୍ୱାସ ରଖି ଜୀବନ ଅଗ୍ରଗତି କରିଥିଲେ। ଆପଣଙ୍କୁ ମିଥ୍ୟା ବହୁତ ଶକ୍ତିଶାଳୀ ଲାଗିପାରେ, କିନ୍ତୁ ସତ୍ୟ କଦାପି ହାରିପାରିବ ନାହିଁ। ଅନେକ ଲୋକ ତୁମକୁ ଅପମାନ କରିପାରନ୍ତି, ଅନେକ ଲୋକ ତୁମ ବିଷୟରେ ଆଲୋଚନା କରିପାରନ୍ତି, କିନ୍ତୁ ତୁମେ ନିଜ ଉପରେ ଦୃଢ଼ ବିଶ୍ୱାସ ରଖ। କ୍ଷଣିକ ବାତ୍ୟା ଆସିପାରେ, କିନ୍ତୁ ମନ ଯଦି ଦୃଢ଼ ହୋଇଥାଏ, ତାହାକୁ କେହି ଭାଙ୍ଗି ପାରିବେ ନାହିଁ। ଦିନେ ଏମିତି ସମୟ ଆସିବ ଯେଉଁଠି ଲୋକମାନେ ତୁମେ କ'ଣ କରୁଛ, କ'ଣ ଚାହୁଁଛ, କ'ଣ ସଫଳତା ହାସଲ କରିଛ, ଏ ସବୁକୁ ନେଇ ତୁମକୁ ବିଚାର କରିବେ। କିନ୍ତୁ ତୁମେ ଯଦି ଅନ୍ୟମାନଙ୍କ ମତ ଉପରେ ଚାଲିବ, ତେବେ ତୁମ ଜୀବନର ପଥ କେବେ ପାଇବ ନାହିଁ। ଏହି ଜଗତରେ ଏକ ନିୟମ ଅଛି, ଅନ୍ୟମାନେ ଅନ୍ୟଙ୍କ ଉପରେ ଚର୍ଚ୍ଚା କରିବେ। ଆପଣ ଯେଉଁଠି ଅଛନ୍ତି, ଯେତେ ଉଚ୍ଚତାକୁ ଯିବେ, ଲୋକମାନଙ୍କର ଚର୍ଚ୍ଚା ଏବଂ ଅପମାନ ବଢ଼ିବ। ତେଣୁ ଏହି ଉପଦେଶ ମନେ ରଖନ୍ତୁ, ନିନ୍ଦା ତ ନିଶ୍ଚିତ ହେବ, କାରଣ ଯେତେବେଳେ ଜୀବନ ଉଚ୍ଚତାକୁ ଯାଏ, ତେବେ ପାଖାପାଖି ଲୋକମାନେ ତାହା ନେଇ ଆଲୋଚନା କରିବେ। ଯିଏ ଯାହା କହୁଛି କହିବାକୁ ଦିଅ। ମୁଁ ଯେଉଁଠି ଅଛି ସେଠି ନ୍ୟାୟ ଅଛି। ମୋ ପ୍ରେମ ଅଛି ଯେଉଁଠି, ସେଠି କେବେ ଦୁଃଖ ଦୀର୍ଘସ୍ଥାୟୀ ନୁହଁ। ମୋ ଉପରେ ବିଶ୍ୱାସ ରଖ ଏବଂ ମୋ ନାମ ସ୍ମରଣ କର, ତୁମର ସମସ୍ତ ଭୟ ଦୂର ହେବ। ଜୀବନ ଏକ ଅଭିଯାନ, ଏଠି ଏକା ଚାଲିବାକୁ ପଡେ। ଯଦିଓ ଆମ ପଥରେ ଅନେକ ଲୋକ ମତ ଦେବେ, ନିନ୍ଦା କରିବେ ଏବଂ ବାଧା ସୃଷ୍ଟି କରିବେ, କିନ୍ତୁ ଆମେ ଯଦି ଏହି ଅନ୍ୟମାନଙ୍କ ମତରେ ଚାଲିବାକୁ ଲାଗିବା, ତେବେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବା ନାହିଁ। ଆପଣ ଜାଣିଛନ୍ତି କି ଶ୍ରୀକୃଷ୍ଣ ନିଜ ଜୀବନରେ ଅନେକ ଦୁଃଖ, ତ୍ୟାଗ ଓ ଚ୍ୟାଲେଞ୍ଜ ଦେଖିଛନ୍ତି। ତେବେ ଅନ୍ୟମାନେ ତାଙ୍କ ଜୀବନ ବିଷୟରେ କ'ଣ ଭାବିବେ, ସେଥିପାଇଁ ସେ କେବେ ଚିନ୍ତିତ ନଥିଲେ। ସେ ନିଜ ବିଶ୍ୱାସ, ନ୍ୟାୟ ଓ ଧର୍ମ ଉପରେ ଅଟଳ ରହିଥିଲେ। ଯେତେବେଳେ ଦୁର୍ଯ୍ୟୋଧନ ଅଧର୍ମର ପକ୍ଷ ନେଇ ଅନ୍ୟାୟ କରୁଥିଲେ, ଶ୍ରୀକୃଷ୍ଣ ସତ୍ୟ ଓ ନ୍ୟାୟକୁ ବଞ୍ଚାଇବା ପାଇଁ ଅଗ୍ରସର ହେଉଥିଲେ। ଲୋକମାନେ କେବେ ତୁମକୁ ବୁଝିବେ ନାହିଁ। ତୁମେ ଯଦି ଭଲ କାମ କର, ସେମାନେ କହିବେ ତୁମେ ଦିଖାୱା କରୁଛ। ତୁମେ ଯଦି କିଛି ନ କର, ତେବେ ସେମାନେ କହିବେ ତୁମେ ଅସଫଳ। ତେଣୁ ଅନ୍ୟମାନଙ୍କର ଅଭିପ୍ରାୟ ଜୀବନରେ ନେଇ ଚାଲନ୍ତୁ ନାହିଁ। ଯେଉଁଠି ବିଶ୍ୱାସ ଅଛି ସେଇଠି ଜୀବନ ଅଛି, ଆଉ ଯେଉଁଠି ଜୀବନ ଅଛି ସେଠି ଚିନ୍ତା ନାହିଁ। ଅନେକ ଲୋକ ତୁମ ବିରୋଧରେ କହିପାରନ୍ତି, ତେବେ ତୁମ ନିଜ କାମ ଉପରେ ଧ୍ୟାନ ଦିଅ। ଅନ୍ୟମାନେ କ'ଣ କହିଲେ, କ'ଣ କରିଲେ ସେଥିରେ ଧ୍ୟାନ ଦେଲେ ଜୀବନରେ ଉନ୍ନତି ପାଇପାରିବେ ନାହିଁ। ଦିନେ ଏମିତି ହେବ ଯେଉଁଠି ଲୋକମାନେ ଅପମାନ କରୁଛନ୍ତି, ଆଉ ଏକ ଦିନ ଆସିବ ସେମାନେ ତୁମର ଗୁଣଗାନ କରିବେ। ସେହିପରି ଯଦି ତୁମେ ନିଜ ଉପରେ ଅଟଳ ରହି କାମ କର, ତାହେଲେ ଆସନ୍ତାକାଲି ସେମାନେ ତୁମର ଗୁଣଗାନ କରିବେ। ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ଯେଉଁମାନେ ନିଷ୍ଠାର ସହ କାମ କରନ୍ତି ସେମାନେ ଆଉ କୌଣସି ଭୟ ଦେଖିପାରନ୍ତି ନାହିଁ। ଶ୍ରୀକୃଷ୍ଣଙ୍କ ଏହି ଚାରୋଟି ଉପଦେଶ, ନିଜ ବିଶ୍ୱାସ ଉପରେ ଅଟଳ ରୁହ, ଅନ୍ୟମାନଙ୍କ ମତ ଉପରେ ଚିନ୍ତା କରିବା ବନ୍ଦ କର, ନିଜ କାମ କର, ଫଳ ନେଇ ଚିନ୍ତା କର ନା, ମନକୁ ଶାନ୍ତ ରଖ ଏବଂ କର୍ମ କରିଯାଅ। ଅନ୍ୟମାନେ ତୁମକୁ ଅପମାନ କରିପାରନ୍ତି, ତେବେ ଧୈର୍ଯ୍ୟ ଧର, ଏକ ଦିନ ସମସ୍ତେ ତୁମର ଗୁଣଗାନ କରିବେ। ସତ୍ୟ ଏବଂ ନ୍ୟାୟ ଉପରେ ଚାଲ। ଜୀବନରେ କିଛି ଦିନ କଠିନ ହୋଇପାରେ, କିନ୍ତୁ ଅନ୍ତିମରେ ସଫଳତା ନିଶ୍ଚିତ। ତେଣୁ ନିଜ ଜୀବନରେ ବିଶ୍ୱାସରେ ଚାଲ ଏବଂ ଜୀବନକୁ ସଫଳ କରି ଗଢ଼ି ତୋଳ। ଶ୍ରୀକୃଷ୍ଣଙ୍କ ଉପଦେଶ ଆମ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଶ୍ରୀକୃଷ୍ଣଙ୍କ କଥା ଅନୁଯାୟୀ ଯଦି ଆମେ କାର୍ଯ୍ୟ କରିଚାଲିବା, ତେବେ ଜୀବନରେ ଆମକୁ କେହି ପରାସ୍ତ କରିପାରିବେ ନାହିଁ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।